ତ ଇନଷ୍ଟାଗ୍ରାମ ଆଣିଲା ନୂଆ ଅପଡ଼େଟ୍, ତ ଟିକଟକ୍ ଭଳି ସୁବିଧା ମିଳିବ ଇନଷ୍ଟାଗ୍ରାମରେ, ତ ପ୍ରୋଫେସନାଲ୍ ଆକାଉଣ୍ଟ କେମିତି କରିବେ ଏଇଟା ଆଗରୁ ଥିଲା ଆପଣଙ୍କୁ, ଏଇଟା ବି ଆପଣ ତା ସହିତ ବତେଇଦେବି, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇଜ୍, ନମସ୍କାର, ଆମ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଆପଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ସବୁଥିରେ ଭଳି ଏଥରକ ବହୁତ ଗୁଡ଼ାଏ ଦମଦାର ଟ୍ରିକ୍ ନେଇକି ଆସିଛି ଆପଣଙ୍କ ପାଇଁ, ତ ଆପଣ ନିଶ୍ଚୟ ଇନଷ୍ଟାଗ୍ରାମ ୟୁଜ୍ କରୁଥିବେ, ତ ଇନଷ୍ଟାଗ୍ରାମରେ ପ୍ରୋଫେସନାଲ୍ ଆକାଉଣ୍ଟ କେମିତି ବନେଇବେ, ତ ଭିଡ଼ିଓ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଜାଣିପାରିବେ, ବିନା ସ୍କିପ୍ କରି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଇନଷ୍ଟାଗ୍ରାମ ଓପନ୍ କରିସାରିଲା ପରେ ଆପଣଙ୍କ ପ୍ରୋଫାଇଲକୁ ଯାଆନ୍ତୁ, ସେଇଠି ଦେଖନ୍ତୁ ଲେଖା ହେଇଛି ଏଡିଟ୍ ପ୍ରୋଫାଇଲ, ସେଇଠି ଆପଣ କ୍ଲିକ୍ କରନ୍ତୁ। ତ ସେଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି ସୁଇଚ୍ ଟୁ ପ୍ରୋଫେସନାଲ୍ ଆକାଉଣ୍ଟ, ଏଇଠି ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଠି ଲେଖା ହେଇଛି ହୁଇଚ୍ ବେଷ୍ଟ ଡିସ୍କ୍ରାଇବ୍ସ ୟୁ, ତ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ବିଜନେସ୍ ଆକାଉଣ୍ଟ ବନେଇବାକୁ ଚାହୁଁଛନ୍ତି, ବିଜନେସ୍ କ୍ଲିକ୍ କରନ୍ତୁ। ତାପରେ ଆପଣ ଆଉ କିଛି କରୁଛନ୍ତି, ସବୁ ଭିଡ଼ିଓ କରୁଛନ୍ତି, ଯାହା ବି ଆଟଲିଷ୍ଟ କିଛି ବି, ତ ଆପଣ କ୍ରିଏଟର୍ କରନ୍ତୁ। ଏଇଠି ଆପଣ କ୍ରିଏଟର୍ କରି ଦେଖାଇ ଦେଉଛି, ଏଇଠି କ୍ରିଏଟର୍ କ୍ରିଏଟ୍ କରିସାରିଲା ପରେ କ୍ରିଏଟର୍କୁ ଚୁଜ୍ କରିସାରିଲା ପରେ ନେକ୍ସଟ୍ କରନ୍ତୁ। ଏଇଠି ଲେଖା ହେଇଛି ସିଲେକ୍ଟ ଏ କାଟାଗୋରୀ, ତ ଦେଖନ୍ତୁ ସିଲେକ୍ଟ ଏ କାଟାଗୋରୀ, ତ ବହୁତ ସାରା କାଟାଗୋରି ଆପଣଙ୍କୁ ଦେଖିଦେବେ, ଆକ୍ଟର, ଆର୍ଟିଷ୍ଟ, ଆଥଲେଟ୍, ଅଥର, ବ୍ଲଗର୍, ଚିଫ୍, କୋଚ୍, ତ ବହୁତ ସାରା ଏମିତି କାଟାଗୋରି ଆପଣ ରହିଛି। ତ ଆପଣ ଯାହା ବି କିଛି କରୁଛନ୍ତି, ଆପଣ ଯାହା ବି ମାନେ ଯାହା ସହ ରିଲେଟେଡ଼୍, ତ ସେଇଠି ଆପଣ ମାନେ ଚୁଜ୍ କରିଦିଅନ୍ତୁ। ତ ମୁଁ ଭିଡ଼ିଓ କ୍ରିଏଟର୍ରେ ଚୁଜ୍ କରିଦେଉଛି, ତ ସିମ୍ପଲି ଏଠି ଆପଣଙ୍କୁ ନେକ୍ସଟ୍ କରିବାର ଅଛି। ତ ନେକ୍ସଟ୍ କରିସାରିଲା ପରେ ଏମିତି କିଛି ମାନେ ଆପଣଙ୍କ ନାଁଟା ଭେରିଫାଇ ହେଇଯିବ, ତାପରେ ଅଟୋମେଟିକଲି ଏମିତି କିଛି ଆପଣଙ୍କ ନମ୍ବର୍ ଆସିଯିବ ଆଉ ଜିମେଲ୍ ଆସିଯିବ। ତ ଆପଣ ଏଠି ନମ୍ବର୍ ଦେବାକୁ ଚାହୁଁଛନ୍ତି, ମାନେ ଚାହୁଁଛନ୍ତି ନମ୍ବର୍ ଦେବେ, ନମ୍ବର୍ ଦେଇପାରିବେ, ତ ଆପଣ ଇମେଲ୍ ଆଇଡ଼ି ବି ଦେଇପାରିବେ ବିଜନେସ୍ ଇମେଲ୍ ପାଇଁ, ଆପଣଙ୍କୁ କି ସପୋଜ୍ ଆପଣ କିଛି ପ୍ରୋବ୍ଲେମ୍ ହେଲା, ତ ଆପଣଙ୍କୁ ମେସେଜ୍ ବି କରିପାରିବେ ଇମେଲ୍। ତ ଆପଣ ଯଦି ଟୋଟାଲ୍ କିଛି ଦେବାକୁ ଚାହୁଁନାହାନ୍ତି, ତ ଡୋଣ୍ଟ ୟୁଜ୍ ମାଇ କଣ୍ଟାକ୍ଟ ଇନ୍ଫୋ, ଏଇଠି ଆପଣ କ୍ଲିକ୍ କରିପାରିବେ। ତ ମୁଁ ବାସ୍ ଦେବାକୁ ଚାହୁଁନି, ତ ଡୋଣ୍ଟ ୟୁଜ୍ ମାଇ କଣ୍ଟାକ୍ଟ ଇନ୍ଫୋ, ଏଇଠୁ ଆପଣ କ୍ଲିକ୍ କରି ଦେଖାଇ ଦେଉଛି। ତ ଆସିଲା ପରେ ଏମିତି କିଛି ଆପଣଙ୍କର ଅପସନ୍ ଆସିଯିବ, ତା'ପରେ ସେଇଠି ଆପଣ କ୍ଲିକ୍ କରିସାରିଲା ପରେ ଆସିଗଲା ଦେଖନ୍ତୁ ପ୍ରୋଫାଇଲ୍ ଡିସପ୍ଲେ ଅପସନ୍, ତ ସେଇଠି ଆସିଲା ଦେଖନ୍ତୁ ୟୁ କ୍ୟାନ୍ ହାଇଡ଼୍ ୟୋର୍ ଅର୍ ସୋ ୟୋର୍ କାଟାଗୋରୀ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଅନ୍ ୟୋର୍ ପ୍ରୋଫାଇଲ୍, ୟୁ କ୍ୟାନ୍ ଚେଞ୍ଜ ଦିସ୍ ଏନି ଟାଇମ୍, ତ ଆପଣ ଯେତେବେଳେ ଚାହିଁଲେ କ୍ଲିମ୍ ମାନେ ଚେଞ୍ଜ କରିପାରିବେ, ଆପଣ ଯେତେବେଳେ ଚାହିଁଲେ ଚେଞ୍ଜ କରିପାରିବେ। ଦେଖନ୍ତୁ ଲେଖା ହେଇଛି ଡିସପ୍ଲେ କାଟାଗୋରୀ ଲେବଲ୍, ତ ଏଇଠି ଆପଣ ଅନ୍ କରିଦିଅନ୍ତୁ ବାସ୍, ଆପଣଙ୍କର ତଳେ ଦେଖନ୍ତୁ ଆସିଗଲା ଭିଡ଼ିଓ କ୍ରିଏଟର୍, ତ ଆପଣ ଏଇଟା ଅନ୍ କରିଦେଲା ବହୁତ ବଢ଼ିଆ, ମାନେ ଆପଣ ଅନ୍ କରିଦିଅନ୍ତୁ ଡିସପ୍ଲେ କାଟାଗୋରୀ ଲେବଲ୍, ତ ଦେଖନ୍ତୁ ଡିସପ୍ଲେ କ୍ରିଏଟର୍ ଲେବଲ୍ ଏଇଟା ଆପଣ ଅନ୍ କରିଦିଅନ୍ତୁ। ଦେଖନ୍ତୁ ତଳେ ଆସିଗଲା, ଦେଖନ୍ତୁ ଏଇଟା ଆସିଗଲା ଭିଡ଼ିଓ କ୍ରିଏଟର୍, ଦେଖନ୍ତୁ ଏଇଟା ଆସିଗଲା ଭିଡ଼ିଓ କ୍ରିଏଟର୍, ତ ଆପଣ ଏଇଠି ବାସ୍ ଡନ୍ କରିଦିଅନ୍ତୁ। ତ ଦେଖନ୍ତୁ ଏଇଠି ଲେଖା ହେଇଛି କନେକ୍ଟ ଟୁ ଫେସବୁକ୍, ଫେସବୁକ୍, ତ ଚୁଜ୍ ପେଜ୍ ଲେଖା ହେଇଛି, ତ ଆପଣ ଯଦି ଚାହୁଁଛନ୍ତି କିଛି ଫେସବୁକ୍ ପେଜ୍ ଏଇଠି ଆଡ଼୍ କରିବା ପାଇଁ ଆପଣ ଆଡ଼୍ କରିପାରିବେ। ତ ଦେଖନ୍ତୁ ତଳେ ଲେଖା ହେଇଛି ଡୋଣ୍ଟ କନେକ୍ଟ ଟୁ ଫେସବୁକ୍ ନା, ତ ଆପଣ ଯଦି ଚାହୁଁନାହାନ୍ତି ଦେବା ପାଇଁ, ତ ସେଇଠି ଡୋଣ୍ଟ କନେକ୍ଟ ଟୁ ଫେସବୁକ୍ ନାଁରେ କ୍ଲିକ୍ କରନ୍ତୁ। ତ ମୁଁ ଏଠି ଦେବାକୁ ଚାହୁଁନି, ତ ଦେଖନ୍ତୁ ଆସିଗଲା ଆପଣ ୟୋର୍ କ୍ରିଏଟର୍ ଆକାଉଣ୍ଟ ଇଜ୍ ରେଡ଼ି, ତ ଆପଣଙ୍କ କ୍ରିଏଟର୍ ଆକାଉଣ୍ଟ ଇଜ୍ ରେଡ଼ି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟୋଟାଲ୍। ଦେଖନ୍ତୁ ଦେଖନ୍ତୁ ଏଠି ଇନଷ୍ଟାଗ୍ରାମ ତଳେ ମୋର ପ୍ରୋଫାଇଲ୍ ଆସିଗଲା, ଦେଖନ୍ତୁ ଭିଡ଼ିଓ କ୍ରିଏଟର୍, ତ ବହୁତ ବଢ଼ିଆ, ଆପଣ ଚାହିଁବେ ଯଦି ଆପଣଙ୍କ ପ୍ରୋଫେସନାଲ୍ ଆକାଉଣ୍ଟ ବନେଇ ପାରିବେ, ତ ଏମିତି କରନ୍ତୁ, ଯେମିତି ମୁଁ ପ୍ରୋସେସ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ସେଇ ଷ୍ଟେପ୍କୁ ଫଲୋ କରି ପୁରା ଭିଡ଼ିଓ ପୁରା ବିନା ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତ ଭିଡ଼ିଓ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ଏମିତି ଆପଣ ଚାହିଁବେ ଆପଣଙ୍କ ଆକାଉଣ୍ଟ ପ୍ରୋଫେସନାଲ୍ ଆକାଉଣ୍ଟ ବନେଇ ପାରିବେ। ଦେଖନ୍ତୁ ଆପଣ କରିଦେଲେ ପ୍ରୋଫେସନାଲ୍ ଆକାଉଣ୍ଟ, ତ ଆପଣ ଚାହିଁବେ ଯଦି ତାପରେ ଚେଞ୍ଜ କରିବା ପାଇଁ, ଦେଖନ୍ତୁ ଏଇ ଥ୍ରୀ ଏପଟେ ଉପରେ ଦେଖନ୍ତୁ ଥ୍ରୀ ଲାଇନ୍ ଦିଆଯାଇଛି, ସେଥିରେ ଆପଣ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ଏପଟେ ଲେଖା ହେଇଛି ତଳେ ସେଟିଂ, ତ ସେଇଠି ଆପଣ କ୍ଲିକ୍ କରନ୍ତୁ, ତ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ତ ଦେଖନ୍ତୁ ଲେଖା ହେଇଛି ଆକାଉଣ୍ଟ, ଏଇଠି ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ ଏଠି ଲେଖା ହେଇଛି ସୁଇଚ୍ ଟୁ ବିଜନେସ୍ ଆକାଉଣ୍ଟ, ସୁଇଚ୍ ଟୁ ପର୍ସନାଲ୍ ଆକାଉଣ୍ଟ, ଆପଣ ଚାହିଁଲେ ବିଜନେସ୍ ଆକାଉଣ୍ଟକୁ ଏଇଠି ଆପଣ କ୍ଲିକ୍ କରିପାରିବେ, ତ ପୁଣି ଯଦି ଆପଣ ବ୍ୟାକ୍ ପୂର୍ବ ଭଳି ତ ଯେମିତି ପର୍ସନାଲ୍ ଆକାଉଣ୍ଟ ଥିଲା, ସେଇଠି ବି ଚାହିଁଲେ ଆପଣ ଏଠି କ୍ଲିକ୍ କରିପାରିବେ। ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ମୁଁ ସେଠି ମୋ ନମ୍ବର ଜିମେଲ୍ ଦେଲିନି, ତ ଯଦି ଆପଣ ନମ୍ବର ଇମେଲ୍ ଦେଉଛନ୍ତି ଆଇଡ଼ି, ତ ଏଇଠି ଆପଣ ଦେଖନ୍ତୁ ଏଇଠି ଏଡିଟ୍ ପ୍ରୋଫାଇଲ୍ ଅଛି, ଏଇଠି ସରି ଏଇଠି ଏଡିଟ୍ ପ୍ରୋଫାଇଲ୍ ଅଛି, ଏଇଠି ପ୍ରମୋସନ୍ ଅଛି, ତ ଏଇ ସାଇଡ଼୍ରେ ଆପଣଙ୍କର ଆସିଯାଇଥାନ୍ତା ଇମେଲ୍ ଅର୍ କଲ୍, ଦୁଇଟା ଆଉ ଅପସନ୍ ଆସିଯାଇଥାନ୍ତା ଆପଣଙ୍କର। ତ ଆପଣ ଯଦି ଚାହୁଁଛନ୍ତି ଦେବା ପାଇଁ, ତ ଆପଣ ସପୋଜ୍ ଚାହୁଁଛନ୍ତି ଆପଣ କିଏ ନମ୍ବର ନ ହଉ କିମ୍ବା କଲ୍ କରିବେ, ଆପଣ କିଛି କୋଶ୍ଚିନ୍ ପଚାରିବେ, ତ ଇମେଲ୍ ଦେଲେ ବି ଇମେଲ୍ରେ ଆପଣ କିଛି ମାନେ ମେସେଜ୍ କରିପାରିବେ, ତ ମୁଁ ଦେଇନି ଆପଣ ଦେଲେ ବି ଏଇଠି ଆପଣଙ୍କର ଇମେଲ୍ ଅର୍ କଲ୍ ଅପସନ୍ ଆସିଯିବ। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଅଛି, ତ ଯେଉଁ ବି ମୁଁ କହିଥିଲି ଭିଡ଼ିଓରେ କି ନୂଆ ଅପଡ଼େଟ୍ ଇନଷ୍ଟାଗ୍ରାମ ଆଣିଛି, ତ ସମସ୍ତଙ୍କର ଆସିନି, ତ ବହୁତ ଜଲ୍ଦି ସମସ୍ତଙ୍କ ମୋବାଇଲ୍ରେ ଆସିଯିବ ସେ ଅପଡ଼େଟ୍ ଗୁଡ଼ିକ, ଟିକଟକ୍ ଭଳି ଯେଉଁ କହିଥିଲି ସ୍ଲୋ ମୋସନ୍, ତ ଡିଓ ଆଉ ଇଫେକ୍ଟ, ତ ସ୍ଲୋ ମୋସନ୍ ଇଫେକ୍ଟ ଆପଣ ଚାହିଁଲେ କରିବେ, ତ ବହୁତ ଜଲ୍ଦି ସମସ୍ତ ଇନଷ୍ଟାଗ୍ରାମରେ ସେ ଅପଡ଼େଟ୍ ଆସିଯିବ। ତ ଆପଣମାନେ ଦେଖିପାରୁଥିବେ ବାସ୍ ଗୋଟେ ମିନିଟ୍ ଭିତରେ ଆପଣ ଆକାଉଣ୍ଟ, ନର୍ମାଲ୍ ଆକାଉଣ୍ଟକୁ ଆପଣ ପ୍ରୋଫେସନାଲ୍ ଆକାଉଣ୍ଟ ବନେଇ ପାରିବେ। ସୋ ଭିଡ଼ିଓ ଭଲ ଲାଗେ ଲାଇକ୍ ସେୟାର୍ କମେଣ୍ଟ ଜରୁର କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଏମିତି ଆପଣଙ୍କ ନିଶ୍ଚୟ ଆଣିକି ଆସିବି, ବହୁତ ହେଲ୍ପଫୁଲ୍ ଭିଡ଼ିଓ ଆପଣ ନେଇକି ଆସିବି, ତ ଭିଡ଼ିଓକୁ ଲାଇକ୍ ସେୟାର୍ କମେଣ୍ଟ ଜରୁର କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ସେୟାର୍ କମେଣ୍ଟ ଆଉ ସବସ୍କ୍ରାଇବ୍ ମୋତେ ଗୋଟେ ଗୋଟେ କହୁଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ସୋ ଆଜି ପାଇଁ ଏତିକି, ସବୁ ପୁଣି ଥରେ ଏକ ନୂଆ ଭିଡ଼ିଓ ଦେଖା ହେବ, ସବୁ ଟେକ୍ କେୟାର୍, ଥ୍ୟାଙ୍କ୍ ୟୁ।